ଚର୍ଚ୍ଚିତ ଡାକ୍ତର ସୁମିତ ତପସ୍ୱିନୀଙ୍କ ବୈବାହିକ ବିବାଦ ମାମଲାର ଘଟିଲା ଅନ୍ତ। ତପସ୍ୱିନୀଙ୍କ 44 ଦିନର ତପସ୍ୟା ହେଲା ସଫଳ। ସୁମିତଙ୍କ ଘରେ ରହିବେ ତପସ୍ୱିନୀ। ଖର୍ଚ୍ଚ ପାଇଁ ପ୍ରତିମାସରେ ତପସ୍ୱିନୀଙ୍କୁ 17,000 ଟଙ୍କା ଦେବେ ସୁମିତ। ପ୍ରତିମାସ 10 ତାରିଖ ସୁଦ୍ଧା ତପସ୍ୱିନୀଙ୍କୁ 17,000 ଟଙ୍କା ଦେବାକୁ ଛତ୍ରପୁର ଜିଲ୍ଲା କୋର୍ଟ ଶୁଣାଇଲେ ରାୟ। ଉଭୟ ପକ୍ଷ କାହା ଉପରେ ଆରୋପ କରିବେ ନାହିଁ ବୋଲି କୋର୍ଟ କହିଛନ୍ତି। ଏନେଇ ଡିମ୍ପଲଙ୍କ ଓକିଲ ପ୍ରଦୀପ ବେହେରା ସୂଚନା ଦେଇଛନ୍ତି। ଅନ୍ୟପକ୍ଷ କୋର୍ଟଙ୍କ ରାୟ ପରେ ଖୁସିରେ ଭାବବିହୋଳ ହୋଇପଡ଼ିଛନ୍ତି ଡିମ୍ପଲ। କହିଲେ ନାରୀ ଜାତି ଓ ନ୍ୟାୟର ବିଜୟ ହୋଇଛି। ଶେଷରେ ମୁଁ ମୋ ଶଙ୍ଖା ସିନ୍ଦୁର ଫେରି ପାଇଛି ବୋଲି କହିଛନ୍ତି ତପସ୍ୱିନୀ। ସ୍ୱାମୀଙ୍କୁ ପାଇବାକୁ ଗତ 44 ଦିନ ଧରି ବର୍ଷା ହେଉ ବା ଶୀତ କାକର, ସେମିତି ସୁମିତଙ୍କ ଘର ବାରଣ୍ଡାରେ ପଡ଼ି ରହିଥିଲେ ଡିମ୍ପଲ। ସୁମିତଙ୍କ ପାଖକୁ ଫେରାଇ ଆଣିବାକୁ ଏହା ଏକ ସୁଯୋଗ ବୋଲି କହିଛନ୍ତି ଡିମ୍ପଲ। କୋର୍ଟଙ୍କ ରାୟ ପରେ ଡିମ୍ପଲଙ୍କ ପରିବାରରେ ମଧ୍ୟ ଖୁସିର ଲହରୀ ଖେଳିଯାଇଛି। ବ୍ୟୁରୋ ରିପୋର୍ଟ, NNSODIA।